ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍। ଚାଲନ୍ତୁ ବନେଇବା ଆଜିର ରେସିପି। ତ ବନେଇ ଦେଇଥିଲେ ଏପଟେ ମୁଁ ବୁଟ ତରକାରୀ ସହିତ ଚକୁଳି ପିଠା। ବ୍ରେକଫାଷ୍ଟ ଆଜିରେ ଏଇଆ ହେଲା ଆମର ଖାଇବା। ତ ଚାଲନ୍ତୁ ଏପଟେ ବନେଇ ଦେଇଥିଲି ବାପା ବୋଉଙ୍କ ପାଇଁ। ମୁଁ ଟିକେ ମନ୍ଦିରରୁ ଆସିଲା ପରେ ଖାଇମି, ତ ସେଥିପାଇଁ ମୁଁ ମୋ ପାଇଁ ବନେଇନି। ତ ତାପରେ ଖରାବେଳେ ଆମେ ବସି ପଡ଼ୁଥିଲୁ ଟିକେ କଟାକୁଟି କରିବା ପାଇଁ, ବେଲା ପଣା ବନେଇବା ପାଇଁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ଟିକେ ନହେଲେ ହେବନି। ତ ବାପାଙ୍କୁ କହିଲି ମୁଁ ଟିକେ ବାପା ତୁମେ ଟିକେ ବେଲ ଟିକେ ଭଲସେ ତାକୁ ଚକୁଡ଼ି ଦିଅ। ସେ ଚକୁଡ଼ି ଦେଇ ସାରିଲେଣି। ତ ଏପଟେ ମୁଁ ଗୋଳାଗୋଳି ଷ୍ଟାର୍ଟ କଲି। ଟିକେ ସେଉ ପକେଇଛି, ଟିକେ ଡାଳିମ୍ବ, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ନଡ଼ିଆ କୋରାଟା ଟିକେ ମାନେ ନଡ଼ିଆ ଗୋଟା ନଡ଼ିଆ ଅପେକ୍ଷା ଟିକେ କୋରିକି ପକେଇଲେ ଭଲ ଲାଗିଥାଏ। ତ ଟିକେ ଏପଟେ ଟବକା ପକେଇ ଦେଇଥିଲି, ଆଉ ଅଳ୍ପ କିଛି ସେଉ ବି ପକେଇ ଦେଇଥିଲି। ଚିନିରେ ବନେଇ ପାରିବେ, ନାଇଁ ତ ଗୁଡ଼। ବୋଉ ମନା କଲେ ଚିନି ପକେଇବା ପାଇଁ। ତ ଏପଟେ ମୁଁ ଗୁଡ଼ରେ ବନେଇ ଦେଇଥିଲି। ତ କେଉଁମାନଙ୍କୁ ଭଲ ଲାଗେ ବେଲପଣା ନିହାତି କମେଣ୍ଟରେ କହିବେ। ତ ଟିକେ କମ୍ ମିଠା ହେଇଥିଲା, ତ ଆଉ ଟିକେ ସେଥିପାଇଁ ମୁଁ ପଛରେ ପୁଣି ପକେଇଲି ଆଉ ଟିକେ ଗୁଡ଼। ଯେହେତୁ ଚିନି ହେଇଥିଲେ ଟିକେ ଠିକ୍ରେ ହେଇଯାଇଥାନ୍ତା, ତ ସେଥିପାଇଁ ମୁଁ ଆଉ ଟିକେ ପଛରେ ପକେଇ ଦେଇଛି। ଆପଣମାନେ ପଣା ପିଇଲେଣି କି ନାହିଁ କମେଣ୍ଟରେ ନିହାତି କହିବେ। ଦେଖିପାରୁଥିବେ ମୋର ଏବେ ପଣା ପ୍ରସ୍ତୁତ ହେଇଗଲା। ସମସ୍ତଙ୍କୁ ଦେଇସାରିବା ପରେ ଚାଲନ୍ତୁ ଦେଇଦେବା। ଦେଇସାରିବା ପରେ ମୁଁ ବି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।